ଗଣ ଦୁଷ୍କର୍ମ ମାମଲାରେ ଯିଏ ଅନ୍ୟତମ ଦୋଷୀ ଥିଲେ ମୁକେଶ ସିଂ, ଯିଏକି ସେଦିନ ରାତିରେ ଡ୍ରାଇଭିଂ କରୁଥିଲେ, ବସ୍ ଡ୍ରାଇଭିଂ କରୁଥିଲେ, ଆଉ ତ ସିଏ ଯେଉଁ ପ୍ରକାର ସବୁ ଆଣିଥିଲେ ମିଛ କଥା ସୁପ୍ରିମକୋର୍ଟକୁ କହିଥିଲେ, କି ପ୍ରଥମେ ତ କହିଥିଲେ ଯେ ତାଙ୍କୁ ଟର୍ଚର୍ କରାଯାଉଥିଲା କି ଧର୍ଷଣ କରାଯାଉଥିଲା ତ ଜେଲ୍ ଭିତରେ, ତ ସେକେଣ୍ଡରେ ପୁଣି ଆଣିଲେ, ତ କାଲି ଯେଉଁଟା ଆସିଥିଲା ସୁପ୍ରିମକୋର୍ଟ ଶୁଣାଣି ଦେଇ ଦେବାର ଥିଲା, ବଟ୍ 2 ଦିନ ହେଲା ସେଇଟା ସ୍ଥଗିତ ଥିଲା, ଏପର୍ଯ୍ୟନ୍ତ ଶୁଣାଣି ହେଇନଥିଲା, ତ ଆଜି ସୁପ୍ରିମକୋର୍ଟ ଶୁଣାଣି ଦେଇଛନ୍ତି। ତ ମୁକେଶ ଯେ କାଲି ପୁଣି ଆଉ ଗୋଟେ ଆଣିଥିଲା ମିଛ ପ୍ରୁଭ୍ କରିବା ପାଇଁ ଚାହୁଁଥିଲା କି ନିର୍ଭୟାଙ୍କ ସହିତ କୌଣସି ସମ୍ପର୍କ ସେ ରଖିନଥିଲେ, ଯେଉଁଟା ଡିଏନ୍ଏ ରିପୋର୍ଟ ମିଛ ମେଡ଼ିକାଲ ରିପୋର୍ଟ ଦେଇଥିଲେ ସୁପ୍ରିମକୋର୍ଟ ଦେଇଥିଲେ, ମୁକେଶଙ୍କ ଓକିଲ ସୁପ୍ରିମକୋର୍ଟକୁ ଦେଇଥିଲେ, ଯେଉଁଟାକି ଟୋଟାଲି ଖାରଜ ହୋଇଯାଇଛି, ଯେଉଁଟା ମିଛ ବୋଲି ପ୍ରମାଣିତ ହୋଇଯାଇଛି। ତ ବର୍ତ୍ତମାନ ସୁଦ୍ଧା ମୁକେଶ ପାଖରେ କୌଣସି ଆଉ ଲାଇଫ୍ ଲାଇନ୍ ନାହିଁ, ବଟ୍ ଆଉ 3 ଜଣ ଯିଏ ଅଛନ୍ତି, ମୁକେଶ ପାଇଁ ତ ପଥ ପରିଷ୍କାର ହୋଇଯାଇଛି ଯେ ଫେବୃଆରୀ 1 ତାରିଖ ପାଇଁ ଫାଶୀ, ବଟ୍ ଆଉ 3 ଜଣଙ୍କ କଥା କହି ହେଉନି, କାରଣ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 2ଟା ଲାଇଫ୍ ଲାଇନ୍ ରହିଛି, ସେମାନେ ଚାହିଁଲେ ବର୍ତ୍ତମାନ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟରେ ଅପିଲ୍ କରିପାରିବେ, ତାଙ୍କର ମତ ରଖିପାରିବେ। ତ ସେଇଟା ତାଙ୍କର ଡେଟ୍ କାଲି ସକାଳ ପର୍ଯ୍ୟନ୍ତ ବି ରହିଛି, ତ ଦେଖାଯାଉ ସେମାନଙ୍କ 3 ଜଣଙ୍କର କ'ଣ ହେଉଛି, ବଟ୍ ବର୍ତ୍ତମାନ ମୁକେଶ ସିଂର ପଥ ପୁରା ଟୋଟାଲି ପରିଷ୍କାର ହୋଇଯାଇଛି, କୌଣସି ସୁପ୍ରିମକୋର୍ଟ ତାଙ୍କର କଥାକୁ ମାନିନାହାନ୍ତି, ସତ୍ୟ ଉପରେ ହିଁ ଜୟ ହୋଇଛି କହିବାକୁ ଗଲେ। ଆଉ ଏଥିରେ ନିର୍ଭୟାଙ୍କ ମାଆ ବି ବହୁତ ଖୁସି ଅଛନ୍ତି, ତାଙ୍କର ବି ମତ ରଖାଯାଇଥିଲା, ତ ଏଥିରେ କ'ଣ ସୁପ୍ରିମକୋର୍ଟର ଆଦେଶରେ ସେ କ'ଣ ଖୁସି ଅଛନ୍ତି କି ନାହିଁ, ତ ନିର୍ଭୟା ମାଆ ବହୁତ ଖୁସି ଅଛନ୍ତି ବି କହିଥିଲେ ସିଏ। ତ ମୁକେଶକୁ ବଞ୍ଚାଇବା ପାଇଁ ତାଙ୍କର ଓକିଲ ଯିଏ ଅଞ୍ଜନା ପ୍ରକାଶ, ସିଏ ବହୁତ ପ୍ରକାର ଚେଷ୍ଟା କରିଥିଲେ, ବଟ୍ କୌଣସି ବି ସଫଳ ମିଳିଲାନି, କାରଣ ମିଛ ପାଖରେ କେବେ ବି ସାଥ୍ ଦିଅନ୍ତିନି, କେହି ବି ଦିଅନ୍ତିନି, ଆଜି ନହେଲେ ବି କାଲି ନିଶ୍ଚିତ ଭାବରେ ଧରାପଡ଼େ, ଆଉ ମୁକେଶ ସିଂ ପାଖରେ ସେଇଆ ହିଁ ହୋଇଛି, ଆଉ କୌଣସି ଲାଇଫ୍ ଲାଇନ୍ ନାହିଁ, ବଞ୍ଚିବାର ବାଟ ହିଁ ନାହିଁ ତା ପାଖରେ। ସେ ଆହୁରି ମଧ୍ୟ ଆହୁରି ଅଭିଯୋଗ ଆଣିଥିଲା ଯେ ତାଙ୍କ ରାମ ସିଂ ଯିଏ ସେଦିନ ରାତିରେ ତା ନିଜ ଭାଇ ଯିଏ ତାକୁ ହତ୍ୟା କରାଯାଇଛି, ତ ସେ ନିଜେ ଆତ୍ମହତ୍ୟା କରିନି ବୋଲି ଏମିତି ବି ଅଭିଯୋଗ ଆଣିଥିଲେ, ଆଉ ଜେଲ୍ରେ ବହୁତ ପ୍ରକାର ମାନେ ତାଙ୍କୁ ମାନସିକ ଶାରୀରିକ ଯନ୍ତ୍ରଣା ଦିଆଯାଉଥିଲା ବୋଲି ନାନା ପ୍ରକାର ସବୁ ବିଭିନ୍ନ ପ୍ରକାର ଢଙ୍ଗରେ ସେ ମିଛ କହି ଚାଲିଥିଲେ, ବଟ୍ ସେ ସବୁ କିଛି ଉଚ୍ଛେଦ ହୋଇଯାଇଛି, ମିଛ ବୋଲି ପ୍ରମାଣିତ ହୋଇଯାଇଛି। ତ ବର୍ତ୍ତମାନ ସୁଦ୍ଧା ଫେବୃଆରୀ 1 ଅପେକ୍ଷା, ଜଷ୍ଟ ଆଉ 2 ଦିନ ଅପେକ୍ଷା କରନ୍ତୁ, କ'ଣ ନ୍ୟୁଜ୍ ଆସିବ ମୁଁ ନିଶ୍ଚିତ ଭାବରେ ଅପଡେଟ୍ ଦେବି। ତ ମୁକେଶର ଏହି ସୁପ୍ରିମକୋର୍ଟର ଶୁଣାଣି ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।